ସ୍ୱାଗତ କରୁଛି ମୁଁ ମାନସୀ। ଆଜି କଳାହାଣ୍ଡି ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାର ସମସ୍ତ ସଂଗଠନକୁ ନେଇ ଏକ ସାମାଜିକ ମହାସଭା ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଜୟ ମିଶ୍ର, ଭବାନୀ ପଟ୍ଟନାୟକ, ଅଶ୍ୱିନୀ ଦାସ, ଶରଦ ଦାସ, ଅଞ୍ଜନ ରଥ ତଥା ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତା ସମାଜସେବୀ ଯୋଗ ଦେଇ ନିଜର ମତାମତ ପ୍ରଦାନ କରିଥିଲେ। ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭିକ୍ଷୁକ ଓ ଅସହାୟଙ୍କ ପାଇଁ ପ୍ରତି ଜିଲ୍ଲାରେ 2 ବୃଦ୍ଧାଶ୍ରମ, କିନ୍ତୁ ସମସ୍ତଙ୍କର ମତ ଅନୁସାରେ ପ୍ରଥମେ ନିଜ ଜିଲ୍ଲାକୁ ଭିକ୍ଷୁକ ମୁକ୍ତ କଳାହାଣ୍ଡି କରିବା। ଶେଷରେ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ସଂଗଠନ ଏହାକୁ ଏକ ମିଶନ ଭାବି ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାକୁ ଭିକ୍ଷୁକ ମୁକ୍ତ କରିବ ବୋଲି ନିଷ୍ପତ୍ତି ନେଇଥିଲେ। ଗ୍ରୁପ କରିଛନ୍ତି ଏବଂ ତାଙ୍କର ଆଜି ଉଦ୍ଦେଶ୍ୟ ହେଲା ଯେ କଳାହାଣ୍ଡିରେ ଆମର ବିଭିନ୍ନ ଗାଁରେ ସହରରେ ଯେଉଁ ଭିକ୍ଷୁକ ବର୍ଗ ରହିଛନ୍ତି, ଅସହାୟ ବୃଦ୍ଧବୃଦ୍ଧା ରହିଛନ୍ତି, ଇଭେନ୍ ଯୁବତୀମାନେ ରହିଛନ୍ତି, ତାଙ୍କ ପାଇଁ କିଛିଟା କାର୍ଯ୍ୟ କରିବା, ଜାଣିବା ଏବଂ ତାଙ୍କର ରକ୍ଷଣାବେକ୍ଷଣ ପାଇଁ ଯାହା କିଛି କରାଯିବ ତା'ର ଚିନ୍ତା କରାଯାଇଛି ଏବଂ ତା ସହିତ ସରକାରୀ କ'ଣ କ'ଣ ଯୋଜନା ରହିଛି ଏବଂ ସେ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ଆଜି ରହିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସିଦ୍ଧାମତଙ୍କ ଠାରେ ଆଜି ପୂର୍ବାହ୍ନରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ 2 କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାମାନେ 3 ହେଲିକପ୍ଟରରେ ଆସିବେ। ଏଥିପାଇଁ ପୋଲିସ ପ୍ରଶାସନ ଓ ଦଳୀୟ ନେତା ବିଶେଷ ତତ୍ପରତା ପ୍ରକାଶ ପାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ରାଜ୍ୟ ଭାଜପା ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା, ଭୃଗୁ ବଂଶୀ ପାତ୍ର ପ୍ରମୁଖ ଆସିବେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଶାହା ନିର୍ବାଚନ ପ୍ରଚାର ଅଭିଯାନ କାର୍ଯ୍ୟକ୍ରମରେ ଆସି ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ପାଇଁ ଏହି କାର୍ଯ୍ୟକ୍ରମ ସମସ୍ତ ଗତିବିଧିକୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ ପକ୍ଷରୁ ଏସ୍ପି ସାରା ଶର୍ମାଙ୍କ ସମେତ ଅତିରିକ୍ତ ଏସ୍ପି ସୁଶାନ୍ତ କୁମାର ଦାସ, ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ମଞ୍ଚ ନିର୍ମାଣ, ବ୍ୟାରିକେଡ୍ ହେଲିକପ୍ଟର ନିର୍ମାଣ ପ୍ରଭୃତି ସମସ୍ତ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ଏସ୍ପି ସାରା ଶର୍ମା ସାମ୍ବାଦିକମାନଙ୍କୁ କହିଥିଲେ ଯେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବରୁ 11:30 ଆସିବାର ଥିଲା, ତାହା ପରିବର୍ତ୍ତନ ହୋଇ 12:05 ହୋଇଛି। କାର୍ଯ୍ୟକ୍ରମ ପରିବର୍ତ୍ତନ ହେବା ପ୍ରକାର ପୋଲିସ ପ୍ରଶାସନ ଆବଶ୍ୟକ ପ୍ରସ୍ତୁତି ବ୍ୟବସ୍ଥା କରି ପୋଲିସ ବାହିନୀକୁ ମୁତୟନ କରାଯିବ। ତାହା ସହ ଶ୍ରୀ ଶାହାଙ୍କ ଜେଟ୍ ପ୍ଲସ୍ ସୁରକ୍ଷା, ତାଙ୍କ ସୁରକ୍ଷା ନିରାପତ୍ତା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବଡ଼ ଧରଣର ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି। ଶ୍ରୀ ଶାହା 12:05 ଆସି 1 ପର୍ଯ୍ୟନ୍ତ ରହିବେ। ସୁରକ୍ଷା ବ୍ୟବସ୍ଥା 10 ପ୍ଲାଟୁନ୍ ଫୋର୍ସ, ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯିବା ସହ କେନ୍ଦ୍ରରୁ ଆସିବେ CISF 2 ପ୍ଲାଟୁନ୍ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି। ଅଛନ୍ତି ସେମାନେ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ଅଛି, କେତେ ଦୂରକୁ ପ୍ରସ୍ତୁତି କାର୍ଯ୍ୟକ୍ରମ କାଲି ଶ୍ରୀ ଅମିତ ଶାହା ଜୀ ଆସୁଛନ୍ତି, ସିଏ ଜେଟ୍ ପ୍ଲସ୍ ସିକ୍ୟୁରିଟି ପ୍ରୋଟେକ୍ଟିଭ, ତ ଡେଫିନେଟଲି ତାଙ୍କ ପାଇଁ ଆମେ ବହୁତ ବଡ଼ ଆରେଞ୍ଜମେଣ୍ଟ କରିଛୁ, ତୁମେ ତାଙ୍କୁ ସିକ୍ୟୁର କରିପାରିବୁ। ସେ ଆରାଉଣ୍ଡ 12:05 ଆସୁଛନ୍ତି ଏଠି, ଆଉ 1 ଯାଏଁ ରହିବେ। ତାଙ୍କ ଛଡ଼ା ଅନ୍ୟ ବି ୟୁନିଅନ୍ ମିନିଷ୍ଟର୍ସ ଆସୁଛନ୍ତି, ଯେମିତି ଜୁଏଲ ଓରାମ ଆଉ ୟୁନିଅନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତ ତାଙ୍କ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ କିଛି କିଛି ମୋଡିଫିକେସନ୍ସ ହେଉଛି ତାଙ୍କ ପ୍ରୋଗ୍ରାମରେ, ତ ଏକର୍ଡ଼ିଂଲି ଆମେ ଫୋର୍ସ ମଧ୍ୟ ତାଙ୍କୁ ଡିପ୍ଲୟ କରୁଛୁ। 3 ହେଲିକପ୍ଟର କାଲି ଲ୍ୟାଣ୍ଡ କରିବ, ତ 3 ଜାଗାରେ ଆମେ ସେଇ ହିସାବରେ 3 ପ୍ଲାଟୁନ୍ ଫୋର୍ସ ଦେଉଛୁ, ତା ଛଡ଼ା ମିଟିଂ ପ୍ଲେସ୍ରେ ବି କିଛିଟା ଫୋର୍ସ ରଖୁଛୁ। ଟୋଟାଲ୍ ଆପ୍ରକ୍ସିମେଟଲି ଆମେ 10 ପ୍ଲାଟୁନ୍ ଫୋର୍ସ ଏବଂ ଆମର ଜିଲ୍ଲା ଭିତରେ ଯେତିକି ଅଫିସର ତାଙ୍କୁ ମୋବିଲାଇଜ୍। ଗଜପତି ଜିଲ୍ଲା ମୋହନା ଆର୍ ଉଦୟଗିରି ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ଚରାଭୂମି ପାଲଟିଥିବା ବେଳେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ବୃଦ୍ଧି ପାଉଥିବା ବେଳେ ପୋଲିସ ସୂଚନା ପାଇବା ପରେ ଗଜପତି ଏସ୍ପି ଶର୍ମାଙ୍କ ନିର୍ଦ୍ଦେଶରେ ଗତକାଲି ରାତ୍ର ଅତଡ଼ା ଥାନା ଫୁଲ ଛାଞ୍ଚୁଣି ମନ୍ଦିର ନିକଟରେ ପୋଲିସ ଗାଡ଼ିକୁ ଯାଞ୍ଚ କରିଥିଲା। ସେହି ସମୟରେ ଏକ ଟ୍ରକ୍ ଦ୍ରୁତଗତି ଯାଉଥିଲା, ତେବେ ପୋଲିସର ସନ୍ଦେହ ଦୃଢ଼ୀଭୂତ ପରେ ଉକ୍ତ ଟ୍ରକ୍ଟିକୁ ଗୋଡ଼େଇ ଖ୍ରୀଷ୍ଟପୁର ଗ୍ରାମ ନିକଟରେ କାବୁ କରିବାର ସଫଳ ହୋଇଥିଲା।
ଯାଞ୍ଚ ବେଳେ ଉକ୍ତ ମାଲ ବୋଇ ଗାଡ଼ିରୁ 21 ବସ୍ତା ଶିଳାବତୀ ଗଞ୍ଜେଇ ଯାହାର ଓଜନ 5 କ୍ୱିଣ୍ଟାଲ 50 କେଜି ମିଳିଥିଲା ଏବଂ ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିବା ସହ ଗଞ୍ଜେଇ ସହ ଗାଡ଼ିକୁ ଜବତ କରିଛି ପୋଲିସ। ସେଥିମଧ୍ୟରୁ ଜଣେ ନାବାଳକ ଥିବା ବେଳେ ଗିରଫ ମାଫିଆମାନେ ହେଲେ ଆର୍ ଉଦୟଗିରି ଥାନା ପ୍ରାପ୍ତାଙ୍ଗା ଗ୍ରାମର ସୁଜୟ ଲିମା, ଅଜୟ ଲିମା, ରଞ୍ଜନ ବିରୋ। ତେବେ ଚଢ଼ାଉ ବେଳେ ଗାଡ଼ିର ଡ୍ରାଇଭର ପିତର ରହିତ ଘଟଣାସ୍ଥଳରୁ ଫେରାର ଥିବା ବେଳେ ତଦନ୍ତ ଜାରି ରହିଥିବା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଆର୍ ଉଦୟଗିରି SDPO ଅଶୋକ କୁମାର ମହାନ୍ତି। ଗତକାଲି 30/3/19 ରାତିରେ ଆମର ପେଟ୍ରୋଲିଂ ପାର୍ଟି ଅଡ଼ବା ପୋଲିସ ଷ୍ଟେସନର ଯାଇଥିଲେ ଅଣ୍ଡର ଦି ଲିଡରସିପ୍ ଅଫ୍ ଆମର ସୁଲୋଚନା ପ୍ରଧାନ। ଗଲାବେଳେ ସେମାନେ ଦେଖିଲେ ଫୁଲଛାଞ୍ଚୁଣୀ ଟେମ୍ପୁଲ ପାଖରେ ପେଟ୍ରୋଲିଂ କଲାବେଳେ ଗୋଟିଏ ଆଇଟର ଟ୍ରକ୍ ତାଙ୍କୁ ଅଟକାଇଲେ ଗାଡ଼ି ଚେକିଂ କରିବା ପାଇଁ, କିନ୍ତୁ ସେ ଗାଡ଼ିଟା ନ ଅଟକି ସ୍ପିଡ଼ରେ ପଳାଇଲା। ତାକୁ ଚେଜ୍ କରିକି ସେମାନେ ବିରିକୋଟ ପାଖରେ ଖ୍ରୀଷ୍ଟୋଫର ସେ ପାଖରେ ସେ ଟ୍ରକ୍ଟାକୁ ଅଟକାଇଲେ ଏବଂ ଚେକ୍ କଲାବେଳେ ବିପୁଳ ପରିମାଣର ଗଞ୍ଜେଇ ସେଠୁ ଉଦ୍ଧାର କରାଗଲା। ଏଥିରେ ଆମର 4 ଜଣଙ୍କୁ ଅଟକ ରଖାଯାଇଛି। 4 ଜଣ ଭିତରୁ 3 ଜଣ ହେଉଛନ୍ତି ମେଜର ଆଉ ଜଣେ ହେଉଛି ମାଇନର। ମେଜର ମାନେ ହେଲେ ସୁଜୟ ଲିମା, ଅଜୟ ଲିମା, ଆଉ ରହୁଛି ସନୁଜ କୁମାର ଲିମା, ସରି ରଞ୍ଜନ ବିରୋ, ରଞ୍ଜନ ବିରୋ ଆଉ ରଞ୍ଜନ ଏଇ 3 ଜଣ ହେଉଛନ୍ତି, ସମସ୍ତେ ହେଉଛନ୍ତି ଆମର ତାଣ୍ଡ୍ରାଙ୍ଗ ଗାଁର, ତାଣ୍ଡ୍ରାଙ୍ଗ ଅଣ୍ଡର ଆର୍ ଉଦୟଗିରି ପୋଲିସ ଷ୍ଟେସନ। ତାପରେ ଆମେ ଗଞ୍ଜେଇ ଗୁଡ଼ାକ ସବୁ ମାପଚୁପ କରିକି ଦେଖିଲା ପରେ ଜାଣିଲୁ ଯେ 5 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ସେଥିରେ ଅଛି। ବଲାଙ୍ଗୀର ସ୍ଥିତ ସାମ୍ବାଦିକ ଭବନ ଠାରେ 108ତମ ପାଟଣା ମହାରାଜ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେଓ ଜୟନ୍ତୀ ସମାରୋହ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ସ୍ମୃତି କମିଟି ସବୁଜ ଓଡ଼ିଶା ଖୋଲା ପର୍ଦ୍ଦାର ରାଜେନ୍ଦ୍ର ଯୁବ ସଂଘ ଆନୁକଲ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବରେ ଅଧ୍ୟାପକ ଡକ୍ଟର ଶିବପ୍ରସାଦ ନନ୍ଦ, ବଲାଙ୍ଗୀର ପୌର ଅଧ୍ୟକ୍ଷ ଶ୍ରୀମତୀ ସନ୍ତୋଷିନୀ ବେହେରା, ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷ ଗୋଳପା ବାଗ, ସାମ୍ବାଦିକ ସତ୍ୟନାରାୟଣ ବେହେରା, ରାଜେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେଶ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ସ୍ୱର୍ଗତ ମହାରାଜାଙ୍କ ଜୀବନ ଦର୍ଶନ ତଥା ରାଜ୍ୟର ସାମଗ୍ରିକ ଉନ୍ନତି ପାଇଁ କରାଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ବକ୍ତବ୍ୟ ରଖିଥିଲେ। ରାଜେନ୍ଦ୍ର କୁମାର ଯୁବକ ସଂଘର ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ବରାଇ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ସନ୍ଦୀପ କୁମାର କଅଁର ସଭା ସଂଯୋଜନା କରିଥିଲେ। ଶେଷରେ ସବୁଜ ଓଡ଼ିଶାର ଖୋଲା ପର୍ଦ୍ଦାର ପ୍ରତିନିଧି ଶରତ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତର ସିଙ୍ଗାରୀ ଗାଁରେ କେଉଁ ଅନାଦି କାଳରୁ ବସବାସ କରି ଆସୁଛନ୍ତି 114 କୁମ୍ଭାର ପରିବାର। ଏମାନଙ୍କ ପେଟ ପାଟଣାର ମୁଖ୍ୟ ମାର୍ଗ ଥିଲା ମାଟି ତିଆରି ହାଣ୍ଡି, ମାଠିଆ, ଦୀପ, ଫୁଲକୁଣ୍ଡ ଇତ୍ୟାଦି। ହେଲେ ଆଧୁନିକତାର ପ୍ରବେଶ ପରେ ଆଜି ଏସବୁ ମୂଲ୍ୟହୀନ ହୋଇଯାଇଛି। ଆଗଭଳି ସାଧାରଣ ମଣିଷଟିଏ ଏସବୁକୁ ଆଗରେ ନେଉନି, ଏଣୁ କୁମ୍ଭାର ଜାତିରେ ଏ କୁଟୀର ଶିଳ୍ପ ଆଜି ଭୁଶୁଡ଼ି ଯିବାକୁ ବସୁଛି। ସିଙ୍ଗାରୀ ଗାଁରେ ବସବାସ କରୁଥିବା କୁମ୍ଭାର ପିଲା ତା କୁଳ ବେଉସାକୁ ଭୁଲି ଦାଦନ ଖଟିବ କେରଳ ଯିବାକୁ ପସନ୍ଦ କରୁଛି। 38 ବର୍ଷ ପୂର୍ବେ ସିଙ୍ଗାରୀ ଗାଁ ପ୍ରଳୟକାରୀ ବନ୍ୟାରେ ଧୋଇଗଲା। ସେତେବେଳେ ଥିବା 100ରୁ ଅଧିକ ଶାଳ ଯେଉଁଠି ମାଟିରୁ ବିଭିନ୍ନ ଦ୍ରବ୍ୟ ନିର୍ମାଣ ହୁଏ ନଦୀର ଲହଡ଼ିରେ ନଷ୍ଟ ହୋଇଯାଇଥିଲା। ଅନିତ ଦୂରରେ ନୂଆ ଜନବସତି ଆରମ୍ଭ ପରେ ନୂଆ ସାମୂହିକ ଶାଳ ନିର୍ମାଣ ପାଇଁ ତତ୍କାଳୀନ BDO ଭୂମିପୂଜା କରିଥିଲେ, ହେଲେ ଅଦ୍ୟାବଧି ହୋଇନାହିଁ। 114 ପରିବାରରୁ ଆଜି ଏ ଭିତ୍ତିରେ 30 ପରିବାର କାର୍ଯ୍ୟକାରୀ ଚାଲୁଛି। ଗାଁରେ ଅନେକ ଶିଳ୍ପୀ ତାଲିମ ନେଇ ବସି ରହିଛନ୍ତି। 4ଟା ସାହିର 500ରୁ ଉର୍ଦ୍ଧ କୁମ୍ଭାର ଜାତିର ଲୋକେ ନିଜ କୌଳିକ ବୃତ୍ତିର ପୁନରୁଦ୍ଧି ପାଇଁ ନିବେଦନ କରିବା ସହ ଏଥିନିମନ୍ତେ ସାମୂହିକ କୁମ୍ଭାରଶାଳା ପ୍ରୋତ୍ସାହନ ଦେବା ପାଇଁ ନିବେଦନ କରିଛନ୍ତି। 60 ବର୍ଷରୁ ଅନେକ ବୃଦ୍ଧା କାରିଗରମାନେ ପେନ୍ସନ୍ ସହ ଚିକିତ୍ସା ସୁବିଧା ନୂଆପଡ଼ାକୁ ଟ୍ରେନିଂ ଦେଇ ଯୋଗାଯୋଗ କରିବାକୁ ମଧ୍ୟ କହିଥିଲେ। ଏ ଅଞ୍ଚଳର ବୟସ୍କ ମାଟି କାରିଗର ଡମୁରୁ କାଶୀ, ଧନଞ୍ଜୟ କାଶୀ, ପୂର୍ଣ୍ଣ କାଶୀ, ମଦନ କାଶୀ, ବଳଭଦ୍ର କାଶୀ, ଯାଦବ କାଶୀ, ପାଣ୍ଡବ କାଶୀ, ଧନାଧର କାଶୀ,
ଧନପତି କାଶୀ, କୃଷ୍ଣ କାଶୀ ପ୍ରମୁଖ ଏଥିସହ ଗାଁରେ ଏକ ଗୋଦାମ ଘରେ ଓ ମାଟି ଶିଳ୍ପ ପାଇଁ ବଜାର ସୃଷ୍ଟି ପାଇଁ ନିବେଦନ କରିଥିଲେ। ନାଁ ହେଉଛି ଡମରୁ କାଶୀ ସିଙ୍ଘାରୀ ଗ୍ରାମ। ଆମର ହେଉଛି ପିଲାଠୁ 60 ବର୍ଷ ହେଲାଣି କାମ କରୁଛୁ, ହାଣ୍ଡି କାମ। ଆମେ ସେଥିପାଇଁ ବୋଲିକରି ଜମି ଭୂମି ଜମିହୀନ ଲୋକ, ଆମ ଚାଷବାସ କିଛି ନାହିଁ, ସେ ଯୋଗୁଁରୁ ହାଣ୍ଡିରେ ବଞ୍ଚୁଛୁ। ମାନ୍ୟମର ମୁଖ୍ୟମନ୍ତ୍ରୀ ଆପଣ କିଛି ସୁଯୋଗ ଦେଉନାହାନ୍ତି, ଆମ କୁମାରମାନଙ୍କୁ କିଛି ମାନ୍ୟମର ମୁଖ୍ୟମନ୍ତ୍ରୀ କିଛି ସୁଯୋଗ ଦେଉନାହାନ୍ତି। ସେଥିପାଇଁ ବୋଲିକରି ଆମ ହାଣ୍ଡିର ପିଲାଠୁ ହାଣ୍ଡିରେ କାମ ପେଟ ପୋଷୁଛୁ। ପିଲାଦିନଠୁ ବାପା ମାଆ ବାଦ ହେଇଗଲେ, ଜମି ଭୂମି ନାହିଁ, ଆମେ କି ଅବସ୍ଥାରେ ଆମେ ଚଳିବୁ? ସେତେ ଯୋଗୁଁରୁ ଆମ ସରକାରକୁ ପଦକ୍ଷେପ ନେଉଛୁ। ସରକାର କିଛି ଚାହୁଁନାହିଁ, କିଛି ଆମ କାମ ଧନ୍ଦାରେ କିଛି ସୁଯୋଗ ଦିଆଯାଉ। ଆମ ଶାଳ ନଷ୍ଟ ହୋଇଯାଇଛି, ସେଥିପାଇଁ ବୋଲିକରି ଆମେ ସରକାରକୁ ଅନୁରୋଧ କରୁଛୁ। ସେତିକି ଆପଣଙ୍କୁ ଅନୁରୋଧ। ଆଜ୍ଞା, ରାମନାଥ କାଶୀ, ଆମେ ଛୋଟ ବେଳଠୁ ଏ କାମରେ ଆମ ଜମିଭୂମି ତ କିଛି ନାହିଁ, ସେଥିଯୋଗୁଁ ଏ କାମଟା ଶିଖିଗଲୁ। ଆଗରୁ ଏମିତି କୁଲିଭୂତି କାମ ବି ସରକାରୀ କାମ ନାହିଁ, କୋହଣି ଯୋଜନାର କାମ ମଧ୍ୟ ନଥିଲା, ସେଥିଯୋଗୁଁ ଜମିଭୂମି ନାହିଁ, ଚାଷ ବି ନାହିଁ, ସେଥିଯୋଗୁଁ ଏଇ କାମରେ କରି ବଞ୍ଚୁଛୁ। ଆଜ୍ଞା, ଏବେକୁ 80 ସାଲରେ ଯେଉଁ ବନ୍ୟା ହେଲା, ସେଠୁ ଇଠିକି ଭାରି ଆଇଲୁ, ସେଠି ବି ଭାରି ଶାଳଟି ଥିଲା, ସେଠି ମଧ୍ୟ ଚାଷ କାମ କରୁଥିଲୁ, ପ୍ରାୟ 60-70 ଜଣ ଲୋକ କାମ କରୁଥିଲୁ। ସେଠି ମଧ୍ୟ ବନ୍ୟା ହେଲା ଯୋଗୁଁ ଇଠି ବାହାରି ଆଇଲୁ, ଇଠିକି ମଧ୍ୟ କିଛି ସୁବିଧା ହେଲା ନାହିଁ, ଘର ନାହିଁ, ଦ୍ୱାର ନାହିଁ। ଆମର ଝାଟି ମାଟି ଶାଳଟି କରିଥିଲୁ, ପ୍ରାୟ 10-15 ଜଣ ଇଠି ଖଟୁଛୁ ଆଜ୍ଞା, ପିଲାଦିନଠୁ ଏ କାମରେ ବଞ୍ଚୁଛୁ। ସେଥିଯୋଗୁଁ ଏ କାମ ଆଉ ଛାଡ଼ି ହେଉନାହିଁ, ଏବେ ମଧ୍ୟ ବୁଢ଼ା ବୃଦ୍ଧ ହୋଇଗଲୁଣି, କୌଣସି କାମ ବି କରିପାରୁନାହିଁ। ଏଇ କାମରେ ଆମେ ଧ୍ୟାନ ଦେଇଛୁ ଆଜ୍ଞା, ପରିଶ୍ରମଟା ଅଧିକ, ମାତ୍ର ଆଦାୟଟା କମ, ସେମିତିକା ପେଟ ପୋଷଣ କରୁଛୁ, ଆଉ ନ କଲେ ଚଳିବୁ କେମିତିକି? ସରକାର ମଧ୍ୟ ଏ ଯୋଜନାରେ କିଛି ଆମକୁ ସୁବିଧା ଦେଉନାହାନ୍ତି, ସେଥିପାଇଁ ଆମେ ଉପକୃତ ହୋଇପାରୁନାହିଁ, କିଛି ନାହିଁ ଆଜ୍ଞା, ସେତିକି ଆମର ଅନୁରୋଧ କହିବାଟା। ବଲାଙ୍ଗୀର ଟାଉନ ହଲ୍ ଠାରେ ଜିଲ୍ଲା ସ୍ତରୀୟ ଉତ୍କଳ ଦିବସ ସମାରୋହ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପରକିତ ସେଠୀ, DRDO PDO ମହେଶ୍ୱର ସ୍ୱାଇଁ, ଜିଲ୍ଲା ଶିକ୍ଷା ଅଧିକାରୀ କାର୍ତ୍ତିକେଶ୍ୱର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଉପରେ ଆଲୋକପାତ କରିଥିଲେ। ଭାଷା ଭିତ୍ତିକ ପ୍ରଦେଶ ଗଠନରେ କାର୍ଯ୍ୟ କରିଥିବା ମହାମନୀଷୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ପରେ ସ୍କାଉଟ୍ ଗାଇଡ୍ ଓ ଅନ୍ୟାନ୍ୟ କୃତି ଛାତ୍ରମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନ ବଡ଼ ଦେଉଳି ପଞ୍ଚାୟତର ଭଅଁରା ଗ୍ରାମରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ଦୀର୍ଘ 10-15 ଦିନ ହେବ ଏକ ସରକାରୀ ପାଣି ଟ୍ୟାଙ୍କରେ ବୁଡ଼ି ମୃତ୍ୟୁବରଣ କରିଥିବା ଏକ ଯୁବକର ଶବ ପଡ଼ି ରହିଥିଲା, ଏବଂ ସବୁଠାରୁ ଚିନ୍ତାର ବିଷୟ ଯେ ସେହି ପାଣିକୁ ଗ୍ରାମବାସୀ ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ। ଲୋକେ ବ୍ୟବହାର କରୁଥିବା ପାଣିରୁ ଦୁର୍ଗନ୍ଧ ବାହାରିବାରୁ ଆଜି କିଛି ସ୍ଥାନୀୟ ଲୋକେ ପାଣି ଟାଙ୍କିରେ ଚଢ଼ି ଟାଙ୍କି ଭିତରେ ଦେଖିବାରୁ ତା ଭିତରେ ଏକ ଶବ ଭାସୁଥିବାର ଦେଖି ଲୋକଙ୍କ ହୋସ୍ ହୋଇଯାଇଥିଲା। ଉକ୍ତ ଶବଟି ହେଉଛି ସ୍ଥାନୀୟ ଅଞ୍ଚଳର ସିରିସ୍ ମିରିଡ଼ାଙ୍କ 26 ବର୍ଷୀୟ ପୁତ୍ର ସତ୍ୟ ମିରିଡ଼ା।
ସତ୍ୟ ଦୀର୍ଘ ଏକ ମାସ ହେବ ଘରୁ ନିଖୋଜ ଥିଲେ ଓ ଏନେଇ ପରିବାର ପକ୍ଷରୁ କରଞ୍ଜିଆ ଥାନାରେ ଏକ ଲିଖିତ ଅଭିଯୋଗ କରୁଥିଲେ। ତେବେ କରଞ୍ଜିଆ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେମାନେ ଉକ୍ତ ଚଳିତ ଶବକୁ ପାଣି ଟାଙ୍କିରୁ ଉଦ୍ଧାର କରିଥିଲେ। ତେବେ କରଞ୍ଜିଆ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେମାନେ ଉକ୍ତ ଗଳିତ ଶବକୁ ପାଣି ଟାଙ୍କିରୁ ଉଦ୍ଧାର କରିଥିଲେ। ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି ଯେ କେବେଠାରୁ ସ୍ଥାନୀୟ ବାସିନ୍ଦା ଉକ୍ତ ବିଷାକ୍ତ ପାଣିକୁ ବ୍ୟବହାର କରୁଛନ୍ତି ଓ ଏହାକୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ଶରୀର ପ୍ରତି କ'ଣ କ୍ଷତି ହୋଇଥିବ ତାହା ସାଧାରଣ ଚିନ୍ତାର ବିଷୟ ପାଲଟିଛି। ତୁରନ୍ତ ଗ୍ରାମକୁ ଏକ ଡାକ୍ତରୀ ଟିମ୍ ପଠାଇବା ସହ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି। ସନ୍ଧ୍ୟା ଖବରକୁ ଏଇଠି ରଖୁଛି, ନମସ୍କାର।